ଆଜ୍ଞା ଯାହା ପାଖରେ ଟଙ୍କା ଅଛି ନା ସେ ସବୁଠାରେ ଆଗ ଧାଡ଼ିରେ ବସିବାର ସୁଯୋଗ ପାଇବ। ଆଉ ଯାହା ପାଖରେ ଟଙ୍କା ନାହିଁ ଯେତେ ଜ୍ଞାନୀ ହଉ ଯେତେ ପଣ୍ଡିତ ହଉ କିନ୍ତୁ ତାକୁ ଆଗ ଧାଡ଼ିରେ ବସିବାର ସୁଯୋଗ ଦେବେନି। କାହିଁକି ଜାଣିଛନ୍ତି? ଆଜ୍ଞା ଏ କଳିଯୁଗ। ଏ କଳିଯୁଗରେ ସତ୍ୟର କେବେ ଜୟ ହୁଏନି। ମିଛ ସବୁବେଳେ ରାଜୁତି କରେ। ଆଉ ମିଛ ଯିଏ କହିପାରିଲା, ଚୋରି କରିପାରିଲା, ଟାଉଟରି କରିପାରିଲା ନା ସେଇ ଲୋକକୁ ସେମାନେ ଅଗ୍ରାଧିକାର ଦିଅନ୍ତି। ଆଉ ଯିଏ ସତ କହେ ତାକୁ ଚାରିଆଡୁ ବିପଦ ମାଡ଼ି ଆସେ ଆଜ୍ଞା। ତା ବିପକ୍ଷରେ ସମସ୍ତେ ମାଡ଼ିଯାଆନ୍ତି। ବହୁତ ଅପଦସ୍ତ ହୁଏ ଆଜ୍ଞା। ତା କଥା କେହି ଶୁଣନ୍ତିନି। କିନ୍ତୁ ଦିନେ ନା ଦିନେ ସତ ନିଶ୍ଚୟ ପଦାକୁ ଆସିବ। ସବୁବେଳେ ସତ ମିଛ ତଳେ ରହିପାରିବନି ଆଜ୍ଞା। ଅନେକ ପ୍ରମାଣ ଅଛି। ଏ ଶରୀର ସତ୍ୟରେ ବନ୍ଧା ଆଜ୍ଞା। ଏ ଶରୀରରେ ସବୁ ସତ୍ୟ, ମିଥ୍ୟା କିଛି ନାହିଁ। କେତେ ଦିନ ପାଇଁ ଏ ମିଥ୍ୟାର ରାଜୁତି ଚାଲିବ ଆଜ୍ଞା। ଆପଣ ନିଜେ ସଚେତନ ହେଇଯାଆନ୍ତୁ, ଦେଖିବେ ସତ୍ୟ ନିଶ୍ଚୟ ପଦାକୁ ବାହାରି ଆସିବ। ରହିଲା ଆଜ୍ଞା, ନମସ୍କାର।